ଶ୍ରୀ ଅଜୟ କୁମାର ମହାପାତ୍ର। ମୁଁ ପ୍ରଥମେ ଛୋଟ ପୋଖରୀରୁ ମତ୍ସ୍ୟ ଚାଷ ଆରମ୍ଭ କରିଥିଲି। ତାପରେ ଲୋକାଲିଟିରେ ତ ଯାଆଁଳ ମିଳେନି, ପ୍ରାୟ ଆମେ ଭଦ୍ରକ ଆଖପାଖ ବା ତିହିଡ଼ିରୁ ଯାଆଁଳ, ରୋହି, ଭାକୁଡ଼, ମୀର ଇତ୍ୟାଦି ମାଛ ଆଣି ତାକୁ କିଲେ ଉପରକୁ କରି ବିକ୍ରୟ କରୁଥିଲୁ। ଆମେ ପ୍ରଥମେ 4 ଏକରରେ ସବସିଡ଼ି ପାଇ ଆମେ ବଡ଼ ମାଛ ଚାଷ କରୁଥିଲୁ। ମତ୍ସ୍ୟ ଅଧିକାରୀ ଆମ ଧାମନଗର ଏଏଫ୍ଓ ସାର୍ ଆମକୁ ଯାଆଁଳ ଚାଷ କରିବା ପାଇଁ ପରାମର୍ଶ ଦେଲେ। ଏବଂ ତାଙ୍କ ଇନ୍ସପିରେସନରେ ଫିସରୀ ଡିପାର୍ଟମେଣ୍ଟରୁ ପଣ୍ଡ ଆଣି ଚାଷ ଆରମ୍ଭ କଲି 2024 ମସିହାରେ। କ୍ରମେ କ୍ରମେ ମୋତେ ମଧ୍ୟ ଟ୍ରେନିଂ ଦେଲେ, ମୋର ପିଲାମାନଙ୍କୁ ଏମ୍ପ୍ଲୟି ତାଙ୍କୁ ମଧ୍ୟ ଟ୍ରେନିଂ ଦେଲେ ଏବଂ ସରକାରୀ ସହାୟତା ଏଥିପାଇଁ ମଧ୍ୟ ଯୋଗାଇ ଦେଲେ। ସହାୟତା ଯଦିଓ ମୋତେ 1,60,000 ଭଳି ମିଳିଥିଲା, ନିହାତି 4-5 ଲକ୍ଷ ପ୍ରଫିଟ୍ କରିବା ପାଇଁ ମଧ୍ୟ ମୁଁ ଆଶାବାଦୀ। ମୋର ଚାହିଦା ମେଣ୍ଟେଇବା ସଙ୍ଗେ ସଙ୍ଗେ ବାହାରକୁ ଚାଷୀମାନଙ୍କୁ ଦେବା ପାଇଁ, ଯାଆଁଳ ଦେବା ପାଇଁ ମଧ୍ୟ ବର୍ତ୍ତମାନ ସକ୍ଷମ। ଭବିଷ୍ୟତରେ ବି ପ୍ଲାନ୍ କରିଛୁ କି ଏବେ ଯେଉଁ ଯାଆଁଳ ଚାଷ କରୁଛୁ, ଆହୁରି 2-3 ଏକର କରିବା ପାଇଁ ପ୍ଲାନ୍ ରଖିଛୁ ଏଇ ବର୍ଷ। ମୋତେ ଯେଉଁ ରାଜ୍ୟସ୍ତରୀୟ ଆୱାର୍ଡ଼ ମିଳିଲା, ସେଇ ଆୱାର୍ଡ଼ରେ ମୁଁ ବହୁତ ଅତ୍ୟନ୍ତ ଖୁସି।